ଏତେ କମ୍ ବୟସରେ ଏମିତିକା ଦିନ ଦେଖିବି ବୋଲି ମୁଁ ତ କେବେ ଭାବିନଥିଲି। ତ ଆଜି ସକାଳୁ ଉଠି ଦେଖିଲା ବେଳକୁ ଏଠି ଆମର ପଣା ପାଇଁ ପ୍ରସ୍ତୁତି ଚାଲିଥିଲା, କାହିଁକି ନା ଆଜି ଥିଲା ପଣା ସଂକ୍ରାନ୍ତି। ଆଉ ଏଠି ମୁଁ ମୋର ନିତ୍ୟକର୍ମ ସାରି ପଳେଇ ଯାଇଥିଲି ଠାକୁର ପୂଜା କରିବା ପାଇଁ। ଆଉ ଏଠି ମୁଁ ଠାକୁରଙ୍କ ପାଖରେ ପ୍ରଥମେ ପଣା ଭୋଗ ଲଗେଇ ଦେଇଥିଲି। ଆଉ ଆମର ପରମ୍ପରା ନୀତି ଅନୁସାରେ ପିତୃପୁରୁଷମାନଙ୍କୁ ବି ପଣା ଦିଆଯାଏ, ସେଥିପାଇଁ ମୁଁ ପଳେଇ ଯାଇଥିଲି ତାଙ୍କ ସମାଧି ପାଖକୁ ପଣା ଦେବା ପାଇଁ। ଆଉ ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ଛୋଟବେଳୁ ହିଁ ମୋ ଜେଜେବାପା, ଜେଜେମା, ବଡ଼ ଅଜାଙ୍କୁ ହରେଇ ଦେଇଛି। ଆଉ 2 ବର୍ଷ ହେଲା ମୁଁ ମୋ ବୋଉକୁ ବି ହରେଇ ଦେଇଛି। ଆଉ ତାଙ୍କ ପାଖରେ ଏସବୁ ନୀତି ନିୟମ କଲାବେଳେ ମୋତେ ବହୁତ ହିଁ କାନ୍ଦ ଲାଗୁଥିଲା। ମୁଁ କେବେ ଭାବିନଥିଲି ମୁଁ ଏତେ କମ୍ ବୟସରେ ଏସବୁ ଦେଖିବାକୁ ପଡ଼ିବ। କାମ ସରିବା ପରେ ମୁଁ ପଳେଇ ଯାଇଥିଲି ଗାଁରେ ଥିବା ହନୁମାନ ମନ୍ଦିରକୁ। ଆଉ ସେଠି ପୂଜା ସରିବା ପରେ ମୁଁ ପଳେଇ ଆସିଥିଲି ଘରକୁ। ଆଉ ଘରକୁ ଆସି ଦେଖିଲା ବେଳେ ପଣା ସଂକ୍ରାନ୍ତି ପାଇଁ ସବୁ ପ୍ରସ୍ତୁତି ସରିଯାଇଥିଲା। ଆଉ ହଠାତ୍ କରି ମୋ ମାଆ କଥା ମନେ ପଡ଼ିଗଲା ଆଉ ମୁଁ ପଳେଇ ଯାଇଥିଲି ମୋ ମାଆ ଘରକୁ। ଘର ସିନା ଅଛି, କିନ୍ତୁ ମୋ ମାଆ ମୋ ପାଖରେ ନାହିଁ। ଆଉ ଏମିତି ବି ମୋ ପିଲାଦିନର ସବୁ ସ୍ମୃତି ଆଜି ଏ ଘରେ ଚାବି ପଡ଼ିକି ରହିଛି। ମୁଁ ପ୍ରଥମରୁ କହିଛି ନା, ମୋ ଭାଗ୍ୟ ଖରାପ, କାହିଁକି ନା ମୁଁ ଯାହାକୁ ସବୁଠୁ ଅଧିକ ଭଲ ପାଏ, ସେମାନେ ହିଁ ମୋତେ ଏକୁଟିଆ କରି ଛାଡ଼ି ଚାଲିଯାଆନ୍ତି। ଆଉ ମୋ ମାଆ ଯିବାର 9 ମାସ ହେଇଗଲାଣି, କିନ୍ତୁ ତାର ସବୁ ସ୍ମୃତି ଆଜି ବି ଜୀବିତ ହେଇକି ଅଛି। ଆଉ ଏଠି ବୋଉ ମୋ ପାଇଁ ପଣା ନେଇ ଆସିଥିଲା। ଆଉ ପଣା ପିଇ ସାରିଲା ପରେ ମୁଁ ପଳେଇ ଯାଇଥିଲି ଘରକୁ ରୋଷେଇ କରିବା ପାଇଁ। ଆଉ ଏ ଗରମ ଦିନରେ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ରୋଷେଇ ସରିବା ପରେ ଆମେମାନେ ସବୁ କୁଆଡ଼େ ଯାଇଥିଲୁ, ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ବ୍ଲଗ୍ରେ। ଟାଟା।